ଆଜିକା ଭିଡ଼ିଓରେ ଯେଉଁଭଳିଆ ଭଲ ପାଇ ଦେଇଥିଲେ ଆଜିକା ଭିଡ଼ିଓରେ ସେଇଭଳିଆ ଭଲ ପାଇ ଦିଅନ୍ତୁ। ଆଗକୁ ବି ଆପଣ ବି ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ରହୁଛୁ, ଆପଣ ବି ମାନେ ଖୁସିରେ ରୁହନ୍ତୁ। ଆମ ଭିଡ଼ିଓ ଦେଖି ଆପଣମାନେ ଏଞ୍ଜୟ କରନ୍ତୁ। ଆଜିର ଚ୍ୟାଲେଞ୍ଜରେ ଦେଖିବାର ଥିବେ, ବର୍ତ୍ତମାନ କାଲିର ଚ୍ୟାଲେଞ୍ଜରେ ଥିଲା ଆମର ସେଉ, ଆଜିର ଚ୍ୟାଲେଞ୍ଜରେ ବର୍ତ୍ତମାନ ଇଏ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା କ'ଣ ବର୍ତ୍ତମାନ ଆମ କମେଣ୍ଟରେ ଜଣାନ୍ତୁ। ହଁ, ପ୍ରଥମ କରି ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲକୁ ଯଦି ନ ସବସ୍କ୍ରାଇବ୍ କରିଛନ୍ତି, ରେଡ୍ କଲର୍ ତଳେ ଯାଇଛି, ରେଡ୍ କଲର୍ ବଟନ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେଡ଼ି ଛାଡ଼ିଦିଅନ୍ତୁ, ଯାହାକି ଆମର ଆଗକୁ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଚ୍ୟାଲେଞ୍ଜରେ ଆମର ଅଛି କି ଥମ୍ବନେଲ୍ ଦେଖି ଜାଣିପାରୁଛେ, ଯାହାକି ଜ୍ୱେଲୋଜିଷ୍ଟ। ଜ୍ୱେଲୋଜିଷ୍ଟଟା ଆମେ ଆଜି ଟ୍ରାଏ କରିବା, ଆମେ ଜ୍ୱେଲୋଜିଷ୍ଟଟା କାଲି ଦେଖିବା। ଆପଣ ଯଦି ଏଇ ଭିଡ଼ିଓରେ ଆମର ଯେଉଁଦିନ 100 ଲାଗିଯିବ କମେଣ୍ଟରେ, ପୁରା କମେଣ୍ଟ 100 ହେଇଯିବ, ବର୍ତ୍ତମାନ କମେଣ୍ଟ ଦିଅନ୍ତୁ 100। ଯେଉଁଦିନ କମେଣ୍ଟ ମାନେ କମ୍ପ୍ଲିଟ୍ ହେବ ଏଇ ଭିଡ଼ିଓକୁ ନେଇକି ଆମେ ଜ୍ୱେଲୋଜିଷ୍ଟର ଚ୍ୟାଲେଞ୍ଜ ରହିବୁ। 100 ଲାଇକ୍, 100 ଲାଇକ୍ ଆଉ କମେଣ୍ଟ 100 ଯଦି ହେଇଯିବ ବର୍ତ୍ତମାନ ସେ ଜ୍ୱେଲୋଜିଷ୍ଟ ଆମେ ଯେଉଁ ରଖିଛୁ, ବର୍ତ୍ତମାନ ଦୁଇ ଜ୍ୱେଲୋଜିଷ୍ଟ ଅଛି ଦେଖିବାକୁ, ମୋ ହାତରେ ବି ଗୋଟେ ଅଛି ଆଉ ଗୋଟେ ବର୍ତ୍ତମାନ ଟେବୁଲ୍ ଉପରେ ଅଛି। ଜ୍ୱେଲୋଜିଷ୍ଟ ନେଇକି ଆମେ ଟ୍ରାଏ କରିବୁ ଜ୍ୱେଲୋଜିଷ୍ଟଟା କେବେ କେତେ ରାଗ ପ୍ରଥମ ଥର ପାଇଁ ଜ୍ୱେଲୋଜିଷ୍ଟ ଟ୍ରାଏ କରିବି, ବର୍ତ୍ତମାନ ସେଇଥିପାଇଁ ଆପଣଙ୍କୁ ଗୋଟେ ହିଟ୍ ଦେଇଦେଇଛି, ଯାହାକି ଆମର 100 କମେଣ୍ଟ ଆଉ 100 ଲାଇକ୍ ଦେଇଛି। ବର୍ତ୍ତମାନ ଜ୍ୱେଲୋଜିଷ୍ଟ ଆମେ ବର୍ତ୍ତମାନ ଆମାଜନ୍ରେ ପ୍ରୋସେସ୍ କରିଥିଲୁ, ଯାହାକି ଆମାଜନ୍ ବ୍ଲାକ୍ ଡେଡ୍ ଚିପ୍ସ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଇଏ ୱାର୍ନିଂ ୱାର୍ନିଂ ଲେଖାହେଇଛି, ଆଗକୁ ଆମର ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି, ଯାହାକି ଆମେ ପୁଣି ଛୋଟରୁ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଚ୍ୟାନେଲକୁ ନ ସବସ୍କ୍ରାଇବ୍ କରିଛନ୍ତି ପ୍ରଥମରୁ, ଲାଷ୍ଟ ଯାଇ କହିଛୁ ଚ୍ୟାନେଲକୁ ଯଦି ନ ସବସ୍କ୍ରାଇବ୍ କରିଛନ୍ତି, ତଳେ ଯାଇ ତାର ରେଡ୍ କଲର୍ ବଟନ୍ କ୍ଲିକ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଦର୍ଶକ ବନ୍ଧୁ। ଏତିକି ଆପଣ ଚାଲନ୍ତୁ ଏବେ ଦେଖନ୍ତୁ, ଛଡ଼ ଛଡ଼ା ଛଡ଼ା ସବୁ ତା ଭିତରେ ଆମେ ଛଡ଼ିବା, ଆମର ମାନେ ବର୍ତ୍ତମାନ ହାତରେ ଛଡ଼ିବାକୁ ଯାଉଛୁ, ବର୍ତ୍ତମାନ ଛୁରୀ ଆମେ ନେଇନୁ, ବର୍ତ୍ତମାନ ଦେଖିବା ହାତରେ ଛଡ଼ିଲେ ଆମ ଅଲଗା ପ୍ରକାର ଛଡ଼େଇବା। ତ ପ୍ରଥମେ ଏ ଦେଖାଯାଉ ଖାଇବାର କ'ଣ ହେଉଛି, ଦଶ ବନ୍ଧୁ ଭାବୁଛ ତମେ ଏଇ ଚାରିଟା ମାନେ କେତେ ହବ, ମାନେ ଏଇଟା ଇଏ ଆମର ଅଛି ମାନେ 1 kg, ଆପଣ ବିଶ୍ୱାସ କରନ୍ତି କିନ୍ତୁ 1 kg ଅଛି କମଳା, ଚାରିଟା କମଳା 1 kg ମୁଁ ଏଇଠି ଅଧିକ କ'ଣ ଅଛି, 5 kg ଅଧିକ ବୁଝିବି, ପ୍ରତ୍ୟେକ ନା ଚାଲିବ, ପ୍ରତ୍ୟେକ ନା ବଡ଼ ପକଡ଼ି ହେଇଯାଇଛି, ଚୋପା ଟିକେ ସାଇଡ଼ କରିଦେବା, ଗୋଟେ ସାଇଡ଼ ଟିକେ କରିଦେବା, ଚୋପା ବି ବହୁତ କାମରେ ଆସିବ, ଚୋପା ବି ଟ୍ରାଏ କରିବା, ଯିଏ ହାରିବ ଚୋପା ଖାଇବ। ହଁ ଦଶ ବନ୍ଧୁ, ଆଜିକା ଚ୍ୟାଲେଞ୍ଜ ଦେଖିବେ ଯିଏ ହାରିବ, ବର୍ତ୍ତମାନ ଏଇ ଛୋଟ ମନେ ବର୍ତ୍ତମାନ ଏଇଠି ପାରିଛି ନାହିଁ ଜିଆ ଦେଖି। ହଁ ସମସ୍ତେ ପ୍ରଥମ କହିଦେଇଛି, କମେଣ୍ଟ ଦିଅନ୍ତୁ ଭରପୁର, ମାନେ 100 କମେଣ୍ଟ କରିଦିଅନ୍ତୁ, କେମିତି ଜଲ୍ଦି ଚିପ୍ସ ଚ୍ୟାଲେଞ୍ଜ ହେଇ ଯାଉଛି, ଚ୍ୟାଲେଞ୍ଜ ମାନେ ଏଇ ଭିଡ଼ିଓ ଲାଇକ୍ 100 ଲାଇକ୍ ଆଉ 100 କମେଣ୍ଟ ହେଇଗଲା ମାନେ ଆମେ ଜଲ୍ଦି ଚିପ୍ସ ଟ୍ରାଏ କରିବୁ, ଜଲ୍ଦି ପୁରା ଟ୍ରାଏ ଷ୍ଟାର୍ଟ, 1 2 3 କହି ଷ୍ଟାର୍ଟ କରିବା, ଏଇଠି ରଖା ଜିନିଷ ଭରପୁର ଭାବେ ରେଡି, ଆମେ ରେଡି ଆଜ୍ଞା, ଠିକ୍ ଅଛି ଷ୍ଟାର୍ଟ କର, 1 2 3 ରୁହ ରୁହ ଟିକେ ରୁହ, ଏଇ ଜାଗାଟା ଛଡ଼ା ହେଇଯାଇଛି, ଏଇଟାକୁ କ'ଣ କରିବା, ଏଇଟା ଛଡ଼ା ହେଇଯାଇଛି, ରୁହ ଆଉ ଗୋଟେ ତାଙ୍କ ସେମିତି ଛଡ଼ାଇବାକୁ ପଡ଼ିବ, କାହିଁକି ନା ପୁରା ପରଫେକ୍ଟଲି ଆମର 1 2 3 ପୂର୍ବ ଭିଡ଼ିଓ ଦେଖିଲେ କେମିତି ଲାଗିଲା, ଦେଖନ୍ତୁ କାଲି ଯେଉଁ ଭିଡ଼ିଓ ଦେଖିଲେ ସେ ଆପଲ୍ ମାନେ ଆପଲ୍ ଚ୍ୟାଲେଞ୍ଜ ଲାଗିଲା କେମିତି ଲାଗିଲା, ହଁ ସେ ଭିଡ଼ିଓ ବି ଆମ କମେଣ୍ଟରେ ଦେଇଥିଲେ, ବର୍ତ୍ତମାନ ଖାଲି ବୁଝିଥିଲେ ବି କମେଣ୍ଟ କରିଥିଲେ, ଆପଣ ବି ଆମ କମେଣ୍ଟ ଦେଇଛନ୍ତି, ଏଇଟା ତମେ ଯଦି ଷ୍ଟାର୍ଟ କରନ୍ତୁ 1 2 3 ଷ୍ଟାର୍ଟ। ମଝିଗୁଡ଼ା ସାଇଡ଼ କର ନା କଳ ମଝି କହିଲା,
ସମସ୍ତେ ଦେଖିପାରୁଥିବେ କାଲି ମୁଁ ହାରିଯାଇଥିଲି ତ ଆଜି ଭାଇ ହାରିଯାଇଛନ୍ତି ତାଙ୍କ କହିବା ମୁତାବକ ଯିଏ ହାରିଥିବେ ଚ୍ୟାଲେଞ୍ଜକୁ ସେ ଖାଇବେ କମଳାର ଚୋପା କମେଣ୍ଟ କମ୍ପ୍ଲିମେଣ୍ଟ ପାଇଁ ଆମେ ନିହାତି ରଖିଛେ ଏଇ କମଳା ଚୋପା ତୁମକୁ ଖାଇବାକୁ ପଡ଼ିବ ସମସ୍ତେ ଯାଇଥିଲେ ଚ୍ୟାଲେଞ୍ଜରେ ଖାଇବା ପାଇଁ ଖାଇବି ବର୍ତ୍ତମାନ କିନ୍ତୁ ଦର୍ଶକ ଆପଣମାନେ କେବେ ବି ଟ୍ରାଏ କରିଥିବେ କିନ୍ତୁ ଆପଣମାନେ କେବେ ବି ଖାଇବେନି ଆମେ ଆପଣମାନଙ୍କ ପାଇଁ ସବୁକିଛି କରିପାରୁ ଆପଣମାନେ ଖାସ ଏ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଛୋଟ ଗୋଟେ ସେୟାର କରିଦିଅନ୍ତୁ ଟ୍ରାଏ କରିବା ଦରକାର କେମିତି ଟେଷ୍ଟ ଲାଗିବ ବର୍ତ୍ତମାନ ମୁଁ ଚେଷ୍ଟା କରିବି ଖାଇ ସାରିଲା ଏଇଟା କେମିତି ଆପଣ ଯଦି ଟେଷ୍ଟ କରିଥିଲେ ଆଗରୁ ହାରି ଯାଇଛନ୍ତି ପିଲା ଏମିତି ସବୁଠାରୁ ଜିତନ୍ତି ତାଙ୍କର ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ଖାଇବା କ୍ଷେତ୍ରରେ ଏମିତି ବହୁତ ଯେତିକି ଆପଣ ଖାଇବେ ମୋତେ ବହୁତ ସ୍ପିଡ଼ ଏବଂ ବହୁତ କ୍ୱିକ୍ ଖାଇଦିଅନ୍ତି ଆଜି କ'ଣ ପାଇଁ ହାରିଗଲା ଦର୍ଶକ ଅଡ଼ିଏନ୍ସ ଦେଇ କ'ଣ ହାରିବାର କାରଣ କ'ଣ ଆଜି କମଳା ଡାଳି ନା ପାଟି ଦେଇଛି ଯାଇକି ମଞ୍ଜି ଚାରିଟାରୁ ପାଞ୍ଚଟା ଖାଇ ତାଙ୍କ କହିବା ପ୍ରୋବ୍ଲେମ୍ ଯେ କମଳାରେ ଯେଉଁ ମଞ୍ଜି ଅଛି ସେଇଟା ବି ବହୁତ କ୍ଷତିକାରକ ଖାଇବା କଥା ବି ଉଚିତ ନୁହେଁ ସେ ମଞ୍ଜି ମୁଁ ଚୋବେଇ ଦେଇଥିଲି ମଞ୍ଜି ଚୋବେଇ ଦେବା ପାଟିଟା ମାନଙ୍କର ଆମର ଅଲଗା ଟାଇମ୍ ପିତା ଭଳିଆ ପୁରା ହେଇଥିଲା କମଳା ଖାଇବେ ନଥିଲି ମଞ୍ଜିରେ ଏମିତି ସ୍ମେଲ୍ ଗୋଟେ ଭାତ ସେଥିପାଇଁ ସମୟ ଖାଇଲେନି କାଲିଆ ଚ୍ୟାଲେଞ୍ଜ ପାଇଁ ଆମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ କାଲି କି ଚ୍ୟାଲେଞ୍ଜ ହେବ ନିଶ୍ଚୟ କମେଣ୍ଟ କରନ୍ତୁ କମେଣ୍ଟ ଜଣାନ୍ତୁ ଆପଣ କମେଣ୍ଟ ଫୁଡ଼ ମାନେ ଫୁଡ଼ ମାନେ ଚ୍ୟାଲେଞ୍ଜ କରିବେ ମାନେ ଫଳ ଚ୍ୟାଲେଞ୍ଜ ମାନେ ବର୍ତ୍ତମାନ ଆମର ଚାଲିବ ଫଳ ଯେକୌଣସି ଯେକୌଣସି ଚ୍ୟାଲେଞ୍ଜ ହେବ ସମୟ ଚାଲିବ କମେଣ୍ଟ ଜଣାନ୍ତୁ କମେଣ୍ଟ ଜଣାନ୍ତୁ ଆମ ଭିଡ଼ିଓକୁ ଏଇଭଳିଆ ଗୋଟେ ସାଙ୍ଗମାନେ ସହିତ ସେୟାର କରନ୍ତୁ ଚ୍ୟାନେଲ୍ ଯଦି ନୂଆ କରି ପ୍ରଥମେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ